ଅବପାତର ରୂପ ନେଲା ସୁଦୃଶ ଲଘୁଚାପ ଘଣ୍ଟା ପ୍ରତି ସମୁଦ୍ରରେ 25 କିଲୋମିଟର ବେଗରେ କରୁଛି ଗତି ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ଦେଇ କରିବ ଗତି ପ୍ରଭାବରେ ଦକ୍ଷିଣ ଓଡ଼ିଶା ଉପକୂଳ ଓଡ଼ିଶାର 31ଟି ସ୍ଥାନରେ ପ୍ରବଳ ବର୍ଷା ଢେଙ୍କାନାଳରେ 154 ମିଲିମିଟର ବର୍ଷା ରେକର୍ଡ ଗଜପତିରେ ଭାଙ୍ଗିଲା ଘର ରାଜଧାନୀରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଗର୍ଜନ ପ୍ରବଳ ବର୍ଷାରେ ଭିଜି ଲୋୟର ପିଏମ୍ଜିରେ ହଜାର ହଜାର କର୍ମଚାରୀଙ୍କ ଜୋରଦାର ବିକ୍ଷୋଭ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରତ୍ୟାହାର ସହ ବିଭିନ୍ନ ଦାବି ନେଇ ଆନ୍ଦୋଳନ ତାମିଲନାଡୁ ପରେ କେରଳରେ ଆରମ୍ଭ ହେଲା କଂଗ୍ରେସର ଭାରତ ଯୋଡ଼ ଯାତ୍ରା ତିରୁବନନ୍ତପୁରମରୁ ରାହୁଲଙ୍କ ନେତୃତ୍ୱରେ ଚାଲିଛି ଯାତ୍ରା ସାମିଲ ହେଲେ ବରିଷ୍ଠ ନେତା ବିଭିନ୍ନ ବର୍ଗର ଲୋକଙ୍କୁ ଭେଟୁଛନ୍ତି ରାହୁଲ ରାଉରକେଲାରେ ଜାଲ ଟଙ୍କା କାରବାର 16 ଲକ୍ଷ ଟଙ୍କାର ନକଲି ନୋଟ୍ ସମେତ କଲର ପ୍ରିଣ୍ଟର ଲ୍ୟାପଟପ୍ ଟଙ୍କା ପ୍ରସ୍ତୁତି ସାମଗ୍ରୀ ଜବତ ଅଭିଯୁକ୍ତ ଦିଲ୍ଲୀର ଶେଖ ଅହମ୍ମଦକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏବଂ ଏସିଆ କପ୍ କ୍ରିକେଟରେ ଆଜି ଖେଳାଯିବ ଫାଇନାଲ ମୁହାଁମୁହିଁ ହେବେ ଶ୍ରୀଲଙ୍କା ପାକିସ୍ତାନ ଷଷ୍ଠଥର ଟାଇଟଲ ଜିତିବା ଲକ୍ଷ୍ୟରେ ଶ୍ରୀଲଙ୍କା ସେପଟେ 2012 ପରେ ପ୍ରଥମ ଟ୍ରଫି ହାସଲ ନେଇ ପଡ଼ିଆକୁ ଓହ୍ଲାଇବ ବାବରଙ୍କ ଟିମ୍ ଟସ୍ ନେବ ନିର୍ଣ୍ଣାୟକ ଭୂମିକା